ଜୟ ଜଗନ୍ନାଥ। କୟାଧୁ 108 ଥର ଭଗବାନଙ୍କ ନାମ ଉଚ୍ଚାରଣ କରାଇବା ପରେ ତାହା ହିଁ ହେଲା। ବାମ ପାଦ ପରେ ଡାହାଣ ପାଦ, ପିଠି, ଅଣ୍ଟା ସବୁ ଯେତେବେଳେ ସେବା କରୁଛନ୍ତି, ରାତ୍ରିର ମଝି ସମୟ ଆସିଯାଇଛି। ପତିପତ୍ନୀଙ୍କ ମିଳନ ହୋଇଛି, ଗର୍ଭ ସଞ୍ଚାର ହେଲା। ସେ ଗର୍ଭ ଭଗବତ ନାମ ସ୍ମରଣ ପୂର୍ବକ ହେବାରୁ ସେ ଗର୍ଭରେ କିଏ ରହିଲା? ବୋଲୋ ଭକ୍ତ ପ୍ରହ୍ଲାଦ ମହାରାଜ କି ଜୟ। ପୁନଶ୍ଚ ହିରଣ୍ୟକଶ୍ୟପ ତପସ୍ୟାରେ ଯାଇଛନ୍ତି, ଆଉ ତପସ୍ୟାରେ ସିଦ୍ଧିଲାଭ କରି ଯେତେବେଳେ ଫେରିଛନ୍ତି, ଦେଖିଲେ ପୁଅଟିଏ ହୋଇଛି। ପୁଅଟିକୁ ବଡ଼ ଯତ୍ନର ସହକାରେ ଲାଳନ ପାଳନ କରି ଗୁରୁଗୃହରେ ପାଠ ପଢ଼ାଇବାକୁ ପଠାଇଛନ୍ତି। ଗୁରୁ କିଏ? ଦୈତ୍ୟ ବା ରାକ୍ଷସମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତାଙ୍କର ଦୁଇ ପୁତ୍ର ଥିଲେ, ଜଣକ ନାମ ଷଣ୍ଢ, ଆଉ ଜଣକ ଅମ୍ରକ। ତାଙ୍କରି ପାଖରେ ପ୍ରହ୍ଲାଦ ପାଠ ପଢ଼ନ୍ତି। ହିରଣ୍ୟକଶ୍ୟପ ଦିନେ ଯାଇ ପଚାରୁଛନ୍ତି, ବାପା, କ'ଣ ପାଠ ପଢ଼ିଛୁ ଟିକେ କହିଲୁ? ପ୍ରହ୍ଲାଦ କ'ଣ ଉତ୍ତର ଦେଲେ, ସେ କଥାଟି ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।